ନମସ୍କାର କୃଷକ ଭାଇ ଓ ଭଉଣୀମାନେ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ କୃଷକ ଭାଇମାନଙ୍କୁ ଏହି ଭିଡ଼ିଓରେ ଉଦାହରଣ ଓ କାହାଣୀ ମାଧ୍ୟମରେ କିଛି ଜଣାଇବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା କାହାଣୀ ଆଡ଼କୁ। ବଳରାମପୁର ଗ୍ରାମରେ କାଳିଆ ନାମକ ଏକ ଗରିବ ଚାଷୀ ବସବାସ କରୁଥିଲା। ସେ ପ୍ରତିଦିନ ସକାଳୁ ଉଠି କ୍ଷେତରେ ଯାଇ କାମ କରୁଥିଲା। କ୍ଷେତରେ ସେ ଧାନ ଓ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲା। କାଳିଆର ଜମିରେ ଯାହା ବି ପନିପରିବା ଉତ୍ପାଦନ ହେଉଥିଲା, ତାକୁ ନେଇ ସେ ହାଟରେ ବିକ୍ରି କରୁଥିଲା। ସେଥିରୁ ଯାହା ବି ଅର୍ଥ ଉପାର୍ଜନ ହେଉଥିଲା, ସେ ତାର ପରିବାର ଭରଣ ପୋଷଣ କରୁଥିଲା। ଦିନକର କଥା, କାଳିଆର ପୁଅ ବିଜୁ ସହରରୁ ପାଠପଢ଼ା ସାରି ଗାଁକୁ ଫେରିଲା। ସେ ଗାଁକୁ ଆସିବା ପରେ ଦେଖିବାକୁ ପାଇଲା ଯେ ତାର ବାପା ଚାଷ କାମ କରି କରି ଗାଁରେ ସମସ୍ତଙ୍କ ଠାରୁ ଋଣ ହୋଇଯାଇଛି। ବିଜୁ ଶୁଣିବାକୁ ପାଇଲା ଯେ ତାର ବାପା କ୍ଷେତରେ ରାସାୟନିକ ସାର ବ୍ୟବହାର କରି କରି ସେ ଆଜି ବହୁତ ଋଣ ହୋଇଯାଇଛନ୍ତି। ବିଜୁ ଭାବିଲା ଯେ ମୁଁ ତ କୃଷି ବିଷୟରେ ସହରରେ ପାଠ ପଢ଼ିଥିଲି। ମୁଁ ଆଜି ନିଜର ଜମିରେ ରାସାୟନିକ ସାର ବଦଳରେ ଜୈବ ସାର ବ୍ୟବହାର କରିବି ଓ ଭଲ ଫସଲ ଉତ୍ପାଦନ କରିବି। ଏହା ଭାବି ବିଜୁ ରାତିରେ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ବିଜୁ ହଳ ନେଇ କ୍ଷେତକୁ ଚାଷ କରିବାକୁ ଗଲା। କ୍ଷେତରେ ଚାଷ କାମ ସାରି ଘରକୁ ଫେରିଲା। କିଛି ଦିନ ଗଲା ପରେ ବର୍ଷା ଆରମ୍ଭ ହୋଇଗଲା। ପୁଣି 2-3 ଦିନ ଗଲା ପରେ କ୍ଷେତକୁ ହଳ କରି ମଞ୍ଜି ବୁଣିବା ଆରମ୍ଭ କରିଦେଲା। ଧୀରେ ଧୀରେ ମାଟିରେ ଗଛ ଉଠିବାକୁ ଲାଗିଲା। ଏହା ପରେ ବିଜୁ ରାସାୟନିକ ସାର ବଦଳରେ ଆବଶ୍ୟକ ଅନୁସାରେ ଜୈବ ସାର ପ୍ରୟୋଗ କଲା। ଏହା ଦେଖି ପାଖରେ ଜମିରେ କାମ କରୁଥିବା ହରିଆ ବିଜୁକୁ କହିଲା, "ରାସାୟନିକ ସାର ବଦଳରେ ଏସବୁ କ'ଣ ବ୍ୟବହାର କରୁଛୁ ବାପା? ତୁ ଆମର ପାଠ ପଢ଼ିଲା ପିଲା। ଏସବୁ ବ୍ୟବହାର କରିବା ଦ୍ୱାରା ଆମର ଜମି ନଷ୍ଟ ହେଇଯାଉଛି ଆଉ ଭଲ ଫସଲ ହେଉନାହିଁ।" "ବାପା ବିଜୁ, ମୋ କଥା ଶୁଣ। ତୁ ଏ କାମରେ କାହିଁକି ଲାଗୁଛୁ? ଯାଇ ସହରରେ କୋଉଠି ଚାକିରି କର।" ଏକଥା ଶୁଣି ବିଜୁ ହରିଆକୁ କହିଲା, "କାକା, ତମେ ତ ପାଠ ପଢ଼ିନ। ସେଥିପାଇଁ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆମର କ'ଣ କ୍ଷତି ହେଉଛି, ତାହା ତମେ ଜାଣିପାରୁନ। ଏଥିପାଇଁ ମୁଁ ଆମ ଫସଲରେ ରାସାୟନିକ ସାର ବଦଳରେ ଆବଶ୍ୟକ ଅନୁସାରେ ଜୈବ ସାର ବ୍ୟବହାର କରୁଛି। କାକା, ଜୈବିକ ସାର ବ୍ୟବହାର କରିବା ଦ୍ୱାରା ଆମର ଫସଲ ଭଲ ହେବ। ଏହାଦ୍ୱାରା ଜଳ, ମୃତ୍ତିକା, ବାୟୁ ଆଦି ପ୍ରଦୂଷଣ ହେବ ନାହିଁ। ଜୈବ ସାର ବ୍ୟବହାର କରିବା ଦ୍ୱାରା ଆମର ଫସଲରେ କୌଣସି ରୋଗ ହେବ ନାହିଁ, ଯେମିତିକି କାଣ୍ଡ ରୋଗ, ପତ୍ରମୋଚା ରୋଗ, ଜଉ ରୋଗ ଆଦି ରୋଗ ହେବ ନାହିଁ।" ଏହା ଶୁଣି ହରିଆ ବିଜୁକୁ ଆଉ କିଛି ନ କହି ମୁହଁ ବୁଲାଇ ଚାଲିଗଲା। କିଛି ଦିନ ଗଲା ପରେ ବିଜୁର ଫସଲ ବହୁତ ଭଲ ହେଲା। ବିଜୁ ସେହି ପନିପରିବା ଗୁଡ଼ିକୁ ହାଟକୁ ନେଇ ବିକ୍ରି କରି ବହୁତ ଭଲ ଅର୍ଥ ଉପାର୍ଜନ କଲା। ଏହା ପରେ ତାର ବାପା ଗାଁରେ କରିଥିବା ଋଣକୁ ଆସ୍ତେ ଆସ୍ତେ ଶୁଝି ନେଲା। ବିଜୁର ଫସଲ ଭଲ ହେବା ଦେଖି ହରିଆ ମଧ୍ୟ ବିଜୁଠାରୁ ଜୈବିକ ସାର ନେଇ ତାର ଜମିରେ ବ୍ୟବହାର କରିବାକୁ ଲାଗିଲା। ଏହିପରି ଭାବେ ହରିଆକୁ ଦେଖି ଗାଁର ଅନ୍ୟ ଲୋକମାନେ ବିଜୁ ଠାରୁ ଜୈବିକ ସାର ନେଇ କ୍ଷେତରେ ବ୍ୟବହାର କରିବାକୁ ଲାଗିଲେ। ଏହା ପରେ ବଳରାମପୁର ଗ୍ରାମର ଉନ୍ନତି ହେବାକୁ ଲାଗିଲା। ଯଦି ବଳରାମପୁର ଗ୍ରାମ ପରି ସମସ୍ତ ଗ୍ରାମରେ ରାସାୟନିକ ସାର ବଦଳରେ ଜୈବ ସାର ବ୍ୟବହାର କରିବେ, ତେବେ ଆମ ଦେଶରେ କୌଣସି ରୋଗ ହେବ ନାହିଁ। ଆମ ଦେଶର ଉନ୍ନତି ହେବାକୁ ଲାଗିବ। ଏଥିପାଇଁ ଚାଲ ଆମେ ଆଜିଠାରୁ ଏହି ସଂକଳ୍ପ ନେବା କି ରାସାୟନିକ ସାର ବଦଳରେ ଜୈବ ସାର ବ୍ୟବହାର କରିବା, ଗରିବ ଚାଷୀର ଉନ୍ନତି କରିବା। ଯଦି ଆପଣଙ୍କୁ ଜୈବ ସାର ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରନ୍ତୁ। ଭିଡ଼ିଓଟି କେମିତି ହୋଇଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଏଠାରେ ଆମ ଭିଡ଼ିଓକୁ ସମାପ୍ତ କରୁଛୁ। ନମସ୍କାର। ଜୟ ଯବାନ, ଜୟ କିଷାନ।